ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଏଇସି କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ବାକ୍ୟାଂଶ ଆଉ ତାର ପ୍ରକାରଭେଦ ସମ୍ପର୍କରେ। ତେବେ ପ୍ରଥମେ ଆମେ ଜାଣିବା ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟାଂଶ କହିଲେ ଆମେ କ'ଣ ବୁଝୁ ନା ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଆମର ବାକ୍ୟାଂଶ କୁହାଯାଏ। ଏହି ବାକ୍ୟାଂଶରେ ଆମର ସମାପିକା କ୍ରିୟା ନଥାଏ। ତାହେଲେ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି, ସମାପ୍ତି କହିଲେ କ'ଣ ନା ବାକ୍ୟର ଶେଷ ବା ସମ୍ପୂର୍ଣ୍ଣତା ଜଣାପଡ଼େ, ଆମେ ତାକୁ ସମାପିକା କ୍ରିୟା କହିଥାଉ। ଯେହେତୁ ଗୋଟେ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ, ତାହେଲେ ସିଏ ଆମ ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ କି? ସେ ଆମ ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ ନାହିଁ। ତାହେଲେ ଆମେ ତାକୁ କ'ଣ କହିବା? ବାକ୍ୟାଂଶ କହିବା। ଯେମିତି କ ବାକ୍ୟରେ ଦେଇଛି ଗଣ୍ଡଗୋଳ ସ୍ଥାନରେ ଠିକ୍ ସମୟରେ, ତାହେଲେ ଏଥିରେ ସମାପିକା କ୍ରିୟା ନାହିଁ। ଯେହେତୁ ସମାପିକା କ୍ରିୟା ନାହିଁ, ଏହି ପଦ ସମଷ୍ଟିକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ପଣ୍ଡିତ ନେହେରୁ ହାର ସ୍କୁଲର, ତାହେଲେ ଏଇ ଯେଉଁ ପଦ ସମଷ୍ଟିଟାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ବାକ୍ୟାଂଶ କ'ଣ ପାଇଁ କହିଲେ? କାରଣ ଏଥିରେ ସମାପିକା କ୍ରିୟା ନାହିଁ। ଯେହେତୁ ସମାପିକା କ୍ରିୟା ନାହିଁ, ଏ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ଯେହେତୁ ସମ୍ପୂର୍ଣ୍ଣ ହେଉନି, ଆମେ ତାକୁ କ'ଣ କହିଲେ? ବାକ୍ୟାଂଶ କହିଲେ। ତାହେଲେ ସମାପିକା କ୍ରିୟା ଲଗାଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କଲେ କ'ଣ ହେବ? ଗଣ୍ଡଗୋଳ ସ୍ଥାନରେ ଠିକ୍ ସମୟରେ ପୋଲିସ ଆସି ପହଞ୍ଚିଲେ। ତାହେଲେ ପହଞ୍ଚିଲେ ହେଉଛି ଏଠାରେ ସମାପିକା କ୍ରିୟା। ପଣ୍ଡିତ ନେହେରୁ ହାର ସ୍କୁଲର ଛାତ୍ର ଥିଲେ, ତାହେଲେ ଥିଲେ ହେଉଛି କ'ଣ ନା ଏଠି ସମାପିକା କ୍ରିୟା। ତାହେଲେ ବୁଝିହେଲା ସମାପିକା କ୍ରିୟା କ'ଣ, ବାକ୍ୟାଂଶ କ'ଣ ଏବଂ ପୂର୍ଣ୍ଣ ବାକ୍ୟ କ'ଣ। ତାହେଲେ ଗୋଟେ ବାକ୍ୟାଂଶକୁ ଆମେ ଚିହ୍ନିବା କିପରି? ମନେ ରଖିଥାଉ, ଗୋଟେ ବାକ୍ୟାଂଶକୁ ଚିହ୍ନିବାକୁ ହେଲେ ଆମେ ପ୍ରଥମେ ଦେଖିବା ସେ ବାକ୍ୟାଂଶରେ ଆମର ସମାପିକା କ୍ରିୟା ନଥିବ, କିଛି ଅର୍ଥ ପ୍ରକାଶ କରୁଥିବ କିନ୍ତୁ ପୂର୍ଣ୍ଣ ଭାବରେ ଆମ ମନୋଭାବକୁ ପ୍ରକାଶ କରିପାରୁନଥିବ, ମାନେ ସେ ବାକ୍ୟଟି ପୂର୍ଣ୍ଣ ଭାବରେ ଆମ ମନୋଭାବକୁ ପ୍ରକାଶ କରିବାରେ ଅସମର୍ଥ ହେଉଥିବ, ତାହେଲେ ଆମେ ଜାଣିବା ସେଇଟା ହେଉଛି ବାକ୍ୟାଂଶ। ତେବେ ଏହି ବାକ୍ୟାଂଶକୁ ମୁଖ୍ୟତଃ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ, ନାମ ବିଶେଷଣୀୟ ବାକ୍ୟାଂଶ ଏବଂ କ୍ରିୟା ବିଶେଷଣୀୟ ବାକ୍ୟାଂଶ। ତେବେ ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟରେ ସମାପିକା କ୍ରିୟା ନଥିବା ପଦ ସମଷ୍ଟି ଯେତେବେଳେ ବିଶେଷ୍ୟର କାମ କରନ୍ତି, ତାହାକୁ ଆମର କ'ଣ କୁହାଯାଏ? ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କୁହାଯାଏ। ତାହେଲେ ପୂର୍ଣ୍ଣ ବାକ୍ୟଟି କ'ଣ ନା ପଙ୍କ କାଦୁଅର କଚରାରେ କାହିଁକି ପଶୁଛୁ, ଏଇଟା ହେଉଛି ଆମର ପୂର୍ଣ୍ଣ ବାକ୍ୟ। ଏହି ପୂର୍ଣ୍ଣ ବାକ୍ୟରେ ପଙ୍କ କାଦୁଅର କଚରାରେ ପଦ ସମଷ୍ଟିରେ ଆମର କ'ଣ ନା ସମାପିକା କ୍ରିୟା ନେଇ ଏହି ପଦ ସମଷ୍ଟିଟା ଆମର ବିଶେଷ୍ୟର କାର୍ଯ୍ୟ କରୁଛି। ଯେହେତୁ ବିଶେଷ୍ୟର କାର୍ଯ୍ୟ କରୁଛି, ଆମେ ତାକୁ କ'ଣ କହୁଛେ? ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ। ସେମିତି ଖରେ ଦେଇଛି ଦେଖ, ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ସଞ୍ଚରଣ କରୁଛନ୍ତି ଶୁଭ୍ର ସାରସ। ତାହେଲେ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ବାକ୍ୟ। ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶିରେ, ଏଇଟା ହେଉଛି ଗୋଟେ କ'ଣ ନା ପଦ ସମଷ୍ଟି। ଏହି ପଦ ସମଷ୍ଟିରେ ଆମର ସମାପିକା କ୍ରିୟା ନାହିଁ ଏବଂ ଏହି ପଦ ସମଷ୍ଟିଟି ଆମର ବିଶେଷ୍ୟର କାର୍ଯ୍ୟ କରୁଛି। ଯେହେତୁ ବିଶେଷ୍ୟର କାର୍ଯ୍ୟ କରୁଛି, ଆମେ ତାକୁ କ'ଣ କହୁଛେ? ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କହୁଛେ। ତାହେଲେ ବୁଝିହେଲା ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ। ବର୍ତ୍ତମାନ ଦେଖ ନାମ ବିଶେଷଣୀୟ ବାକ୍ୟାଂଶ। ତେବେ ନାମ ବିଶେଷଣୀୟ ବାକ୍ୟାଂଶ କାହାକୁ କୁହାଯାଏ ନା ସମାପିକା କ୍ରିୟା ନଥିବା ପଦ ସମଷ୍ଟି ଯେତେବେଳେ ନାମ ବିଶେଷଣର କାମ କରନ୍ତି, ଆମେ ତାକୁ କ'ଣ କହିଥାଉ? ନାମ ବିଶେଷଣୀୟ ବାକ୍ୟାଂଶ କହିଥାଉ। କ'ଣ ଉଦାହରଣ କରେ କ'ଣ ଦେଇଛି? କଟକସ୍ଥ ଉଚ୍ଚ ନ୍ୟାୟାଳୟର ନାଲି କୋଠା ଉପରେ ଜାତୀୟ ପତାକା ଉଡୁଛି। ତାହେଲେ ଏଇଟା ହେଇଯାଉଛି ଆମର ପୂର୍ଣ୍ଣ ବାକ୍ୟ। କଟକସ୍ଥ ଉଚ୍ଚ ନ୍ୟାୟାଳୟର ନାଲି କୋଠା, ଏଇଟା ହେଇଯାଉଛି କ'ଣ ନା ଆମର ଗୋଟେ ପଦ ସମଷ୍ଟି, ଯେଉଁ ପଦ ସମଷ୍ଟିରେ ଆମର ସମାପିକା କ୍ରିୟା ନାହିଁ। ଏହି ପଦ ସମଷ୍ଟିଟା କାହାର କାର୍ଯ୍ୟ କରୁଛି? ନାମ ବିଶେଷଣର କାର୍ଯ୍ୟ କରୁଛି। ଯେହେତୁ ନାମ ବିଶେଷଣର କାର୍ଯ୍ୟ କରୁଛି, ଆମେ ତାକୁ କ'ଣ କହୁଛେ? ନାମ ବିଶେଷଣୀୟ ବାକ୍ୟାଂଶ କହୁଛେ। ତାହେଲେ ବୁଝିହେଲା। 3 ନମ୍ବରରେ ଦେଖ, 3 ନମ୍ବରରେ କ'ଣ ଦେଇଛି? କ୍ରିୟା ବିଶେଷଣୀୟ ବାକ୍ୟାଂଶ। ତାହେଲେ କ୍ରିୟା ବିଶେଷଣୀୟ ବାକ୍ୟାଂଶ କାହାକୁ କୁହାଯାଏ? ସମାପିକା କ୍ରିୟା ନଥିବା ପଦ ସମଷ୍ଟି ଯେତେବେଳେ କ୍ରିୟା ବିଶେଷଣର କାର୍ଯ୍ୟ କରନ୍ତି, ଆମେ ତାକୁ କ୍ରିୟା ବିଶେଷଣୀୟ ବାକ୍ୟାଂଶ କହିଥାଉ। ଯେମିତି ଦେଇଛି ଉଦାହରଣ କରେ ଦେଖ, ସେ ଅତ୍ୟନ୍ତ ଖୁସି ମନରେ ବିଦେଶ ଯାତ୍ରା କଲେ। ତାହେଲେ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ବାକ୍ୟ। ସେ ଅତ୍ୟନ୍ତ ଖୁସି ମନରେ, ଏଇଟା ଗୋଟେ ହେଇଯାଉଛି ପଦ ସମଷ୍ଟି। ଏହି ପଦ ସମଷ୍ଟିରେ ଆମର ସମାପିକା କ୍ରିୟା ନାହିଁ। ଯେହେତୁ ସମାପିକା କ୍ରିୟା ନାହିଁ, ତାହେଲେ ଏଇ ଯେଉଁ ବାକ୍ୟାଂଶଟି କେଉଁ ପ୍ରକାରର କାର୍ଯ୍ୟ କଲା? କ୍ରିୟା ବିଶେଷଣର କାର୍ଯ୍ୟ କଲା। ଯେହେତୁ କ୍ରିୟା ବିଶେଷଣର କାର୍ଯ୍ୟ କଲା, ଆମେ ତାକୁ କ'ଣ କହିଲେ? କ୍ରିୟା ବିଶେଷଣୀୟ ବାକ୍ୟାଂଶ। କ୍ରିୟା ବିଶେଷଣୀୟ ବାକ୍ୟାଂଶ ସମ୍ପର୍କରେ ବୁଝିହେଲା। ତେବେ ଆଜିର ଆଲୋଚନାରେ ଆମେ କ'ଣ ଆଲୋଚନା କଲେ? ବାକ୍ୟାଂଶ, ବାକ୍ୟାଂଶର ପ୍ରକାର ଭେଦ ଏବଂ ବାକ୍ୟାଂଶକୁ କିପରି ଚିହ୍ନିବା। ତେବେ ଆଜିର ଆଲୋଚନାରେ ଏତିକି ଥାଉ। ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।